ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦର୍ଶନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ବସ୍ ଯୋଗେ ପୁରୀ ଗଲେ ସଦର ଓ ରେମଣା ବ୍ଲକର 2260 ଜଣ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଶ୍ରଦ୍ଧାଳୁଙ୍କ ପାଇଁ ପ୍ରକଳ୍ପ ପରିଦର୍ଶନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ସଦର ଓ ରେମଣା ବ୍ଲକରୁ ଶ୍ରଦ୍ଧାଳୁମାନେ ପୁରୀ ଗସ୍ତ କରିଛନ୍ତି। ଏଥିନିମନ୍ତେ 46 ବସ୍ ଯୋଗେ 2 ବ୍ଲକରୁ ଚୟନ ହୋଇଥିବା 2260 ଜଣ ଶ୍ରଦ୍ଧାଳୁଙ୍କୁ ପୁରୀ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଡିଆଇସି ଛକ ନିକଟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହୁ ସିନ୍ଦେ, ସଦର ବ୍ଲକ ଅଧ୍ୟକ୍ଷ ସୁନିତା ବେହେରା, ରେମଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ପତାକା ଦେଖାଇ ବସ୍ଗୁଡ଼ିକର ଯାତ୍ରା ଶୁଭାରମ୍ଭ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ଶ୍ରଦ୍ଧାଳୁମାନଙ୍କୁ ପୁରୀ ଶ୍ରୀକ୍ଷେତ୍ର ପରିଦର୍ଶନ ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରତି ଅନୁଯାୟୀ ଏହି ଅଭିଯାନ ଆରମ୍ଭ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ପୁରୀ ଯାଇପାରୁନଥିବା ଅଥବା ଆର୍ଥିକ ଭାବେ ସକ୍ଷମ ନଥିବା ବ୍ୟକ୍ତିଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଥିବା ବେଳେ କେବଳ ଅସୁସ୍ଥ ତଥା ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏହି ଯାତ୍ରାରୁ ବାଦ୍ ଦିଆଯାଇଥିବା ଜିଲ୍ଲାପାଳ ଶ୍ରୀ ସିନ୍ଦେ ସୂଚନା ଦେଇଛନ୍ତି। ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ପୁରୀକୁ ଦର୍ଶନ କରିବା ପାଇଁ ପରିକ୍ରମା ପ୍ରକଳ୍ପ ବୁଲିବା ପାଇଁ ଯାଉଛନ୍ତି, ତ ପ୍ରଥମ ପର୍ଯ୍ୟାୟରେ ଆଜି 2 ବ୍ଲକ ଅର୍ 2 ଆମର ଏନ୍ଏସିସ୍ ନିକଟ ମ୍ୟୁନିସିପାଲିଟି ଗୋଟେ ଏନ୍ଏସି, ବାଲେଶ୍ୱର ବ୍ଲକ ରେମୁନା ବ୍ଲକ ବାଲେଶ୍ୱର ମ୍ୟୁନିସିପାଲିଟି ଅର୍ ରେମୁନା ଏନ୍ଏସିର ଲୋକ ସବୁ ଯାଉଛନ୍ତି। 20 ପର ୱାର୍ଡ, 20 ପର ଗ୍ରାମ ପଞ୍ଚାୟତ, 48 ବସେସ୍ରେ ପାଖାପାଖି 2300 ଲୋକ ଆଜି ଯିବେ। କାଲି ତାଙ୍କର ସେଠି ପୁରୀ ପ୍ରଶାସନ ତରଫରୁ ଦର୍ଶନର ବ୍ୟବସ୍ଥା, ପରିକ୍ରମା ପ୍ରକଳ୍ପ ବୁଲିବାର ବ୍ୟବସ୍ଥା ଅଛି। ଆମେ ତାଙ୍କୁ ଆଜି ଡିନର କରିକି ଛାଡ଼ିଛୁ, କାଲିର ଲଞ୍ଚ ବଗେରା ସବୁ ସେଠି ପୁରୀରେ। ଆମର ସବୁ ବ୍ଲକର ଅର୍ ସବୁ ମ୍ୟୁନିସିପାଲିଟି ଏନ୍ଏସିଜର ଲୋକ ଯିବେ, ତ ଅର୍ 4 ଆମର ଫେଜ୍ ହେବ। ଆଜି ଖାଲି ଇଏ 2 ବ୍ଲକ 2 ମ୍ୟୁନିସିପାଲ ବଡିଜର ଲୋକ ଯାଉଛନ୍ତି, ତାପରେ ଅର୍ 4 ଫେଜେସରେ ସବୁ ଲୋକ ଯାଇକି ବୁଲିକି ଆସିବେ। ବାଲେଶ୍ୱର ସଦର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଓ ପୌରପାଳିକାର ପ୍ରତ୍ୟେକ ୱାର୍ଡରୁ 20 ଜଣ ଲେଖାଏଁ ଶ୍ରଦ୍ଧାଳୁଙ୍କୁ ଚୟନ କରାଯାଇଥିବା ବେଳେ ମୋଟ 1170 ଜଣ ଶ୍ରଦ୍ଧାଳୁଙ୍କ ନିମନ୍ତେ 26 ବସ୍ ନିୟୋଜନ କରାଯାଇଥିବା ସଦର ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ରାତ୍ରିଭୋଜନ ଓ ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ବସ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ ରକ୍ଷା କରାଯାଇ ସମସ୍ତ ଶ୍ରଦ୍ଧାଳୁଙ୍କ ପ୍ରକଳ୍ପ ଓ ମହାପ୍ରଭୁଙ୍କ ସୁଗମ ଦର୍ଶନ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ଶ୍ରଦ୍ଧାଳୁମାନେ ସକାଳେ ଖୋର୍ଦ୍ଧାଠାରେ ନିତ୍ୟକ୍ରମ ସାରିବା ପରେ ପୁରୀ ଯିବେ। ସେଠାରେ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବିଧାୟକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ 26 ପଞ୍ଚାୟତ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି 31 ୱାର୍ଡରୁ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡରୁ 20 ଜଣ ଭକ୍ତମାନେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ମହାପୁରୁଷ ଜଗନ୍ନାଥଙ୍କ ଇଚ୍ଛାରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି ଏବଂ ଏହାର ଗୋଟେ ଭାବ୍ୟ ଦର୍ଶନ କରିବା ପାଇଁ, ଗୋଟେ ଅନୁଭୂତି ନେବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଧନ୍ୟବାଦ ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସାରା ଓଡ଼ିଶାରୁ ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ୱାର୍ଡରୁ ସେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ନେଉଛନ୍ତି ପୁରୀ ଦର୍ଶନ କରିବା ପାଇଁ, ଗୋଟେ ଆପଣଙ୍କ ଆଧ୍ୟାତ୍ମିକ ପରିବେଶ ତାର ଅନୁଭୂତି ନେବା ପାଇଁ ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ଅନେକ ଅନେକ ଆଶୀର୍ବାଦ ରହିବ। ମହାପ୍ରଭୁଙ୍କର ପ୍ରାର୍ଥନା, ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେମାନେ ଖୁବ୍ ସୁନ୍ଦର ଭାବେ ଯାଆନ୍ତୁ ଏବଂ ଦର୍ଶନ କରି ଅନୁଭୂତି ନେଇ ଫେରନ୍ତୁ ଏବଂ ଆମ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଆଶୀର୍ବାଦ ନେଇ ଫେରନ୍ତୁ। ତ ପାଖାପାଖି 1140 ଶ୍ରଦ୍ଧାଳୁମାନେ ଯିବେ। ପ୍ରତ୍ୟେକ ବସ୍ରେ ଆମ ନୋଡାଲ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ କ୍ରମାଗତ ଭାବେ ସିଏମ୍ ଅଫିସ୍ ସାଙ୍ଗରେ କଣ୍ଟାକ୍ଟ ଅଛନ୍ତି, ଯେଉଁମାନେ ଅର୍ଗାନାଇଜ୍ କରି ତାଙ୍କ ସହିତ କଣ୍ଟାକ୍ଟ ଅଛନ୍ତି। ଶ୍ରଦ୍ଧାଳୁମାନେ ଯିବେ, ତାଙ୍କ ପାଇଁ ଗାଧୋଇବାର ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଜଳଖିଆ କରିବେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ସେମାନେ ବୁଲିବେ, ଗୋଟେ ଆଧ୍ୟାତ୍ମିକ ଚେତନା ଦେବା ପାଇଁ ତାଙ୍କ ସହିତ ସଂକୀର୍ତ୍ତନ ଦଳ ମଧ୍ୟ ଅଛନ୍ତି, ଯେଉଁମାନେ ପରିକ୍ରମା ପ୍ରକଳ୍ପ ଚାରିତ୍ର ବୁଲିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଖୁବ୍ ସୁନ୍ଦର ଭାବେ ଫେରିବେ। ତେବେ ଏହିଭଳି ଆହୁରି 2 ପର୍ଯ୍ୟାୟରେ ଅନ୍ୟାନ୍ୟ ବ୍ଲକରୁ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରୁ ମୋଟ 7000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି କୁହାଯାଇଛି।